ସେଇଟା ଧରିବା ହେଲା। ଏଇଟା ତୁମର କି କଲର? ଏଇଟା ଏଟା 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 yellow, ଏଟା green, ହେଲା। ଆମେ ଏତିକି କଲର ଆମେ ଜାଣିଲେ ଏବେ ପଚାରିବି ଯୋଉ କଲର ହେଲା ଏଇଟା ଗୋଟେ କଣ ଗୋଟେ ଏଇଟା ହେଲା। ଏଇଟା ସବୁ ଗୋଟେ ଗୋଟେ ବାଉଲ୍ ଅଛି। ଏଇ ବାଉଲରେ ଆମର ଏଇଟା କୋଉ କଲର ଅଛି? ହେଲା, ଏଇଟା ସବୁ ବଲ୍ ହେଲା। ଏଇ ବଲ୍ ରେ ରେଡ୍ କଲର ବଲ୍। ଏଇଟା green, ଆଉ ଏଇଟା yellow,